କାକିରେ ନାତି କଣ ମ କୁଆଡେ ପଳେଇ ଯାଉଥିଲୁ କି ତତେ ଟିକେ ଦେଖିବାକୁ କି ହ୍ୟାଲୋ ଆଇ କାକିରେ ନାତି ଏ ଆଇ କଣ ବା ମୁଁ ଏଠି ଡିଆ ବାଡ଼ି ପଡା ଆରେ ବାଡ଼ି ପଡା ମୋ ଉପରୁ କଣ ଡିଆ ମାରୁଛୁ କିରେ ଯାଉନୁ ଏ ଯାଉନୁ ପୁଅ ପୋଖରୀକି ଡେଇଁବୁ ଏ ନଦୀ ଗାଡିଆକୁ ଡେଇଁବୁ ବାଡ଼ି ପଡା ମୋ ଉପରକୁ ଡିଆ ମାରୁଛି ହ୍ୟାଲୋ ଆଇ ଏ ଆଇ ମ କଣ ବା ତୁ ତ ଖାଲି ଖରାପ ଭାବୁଛୁ ନାଇରେ ନା ମୁଁ ଖରାପ ଭାବୁଛୁ ଆଉ ନା ତୁ ତ ଖାଲି ଖରାପ ଭାବୁଛୁ ବୋଲି ମତେ କହିଲୁ ନଈ ପୋଖରୀରେ ଡେଇଁବାକୁ ନଈ ପୋଖରୀରେ ଡେଇଁବି ତୁ କିନ୍ତୁ କହିଲୁ ଡିଆ ମାରୁଛୁ ଆଲୋ ଆଇ ସେଟା ଡିଆ ନୁହେଁ ସେଟା ଡିଆ ନୁହେଁ ଏଇଠି ମୁଁ ମୁଣ୍ଡିଆ ମୋ ନାତି ମୁଣ୍ଡିଆ ମାରୁଛୁ ଗୋଟେ କଲ୍ୟାଣ କରିବିନି ଜହ୍ନି ଫୁଲ ପରି ଆଇସ ପା ସକାଳୁ ଫୁଟିଛ ଆଲୋ ଆଇ କଣ କିରେ ନାତି ଏ ଆଇ କଣ ବା ତୁ ଯୋଉ ଫାର୍ଷ୍ଟ କଲୁ ମୋ ଆରେ ବାରେ ମୁଁ ଫାର୍ଷ୍ଟ କଲି କି ଫାର୍ଷ୍ଟ ନୁହଁ ଫାର୍ଷ୍ଟ ହଁ ତ ଫାର୍ଷ୍ଟରେ ମୁଁ ଖୁସି ହୋଇ ମାନେ ଆଉ ଯୋଉ ଏମିତି ମନ୍ଥା ମନ୍ଥିଲୁ ସେଇଥିରେ ମୁଁ ଖୁସି ହୋଇ ମୋ ପାଇଁ ଗୋଟେ ଜିନିଷଟେ ଆଇ କଣଟେ ଖାଇବୁ ହଁ ଖାଇବି ଖାଇବୁ ଖାଇବି ବାଡ଼ି ପଡା ମତେ କଣ ପେଲିବୁ କିରେ ଆରେ ମତେ କଣ ପେଲିବୁ ଜାଣୁ କିଏ କୋଉଠି ତମ ଘର ଦୁଆରେ ଥବ ତାକୁ ପେଲିବୁ ମତେ ପେଲିବ ତୁ ତ ଖାଲି ଖରାପ ଭାବୁଛୁ ଆଉ ତୁ ସେମିତି ଆଲୋ ଆଇ କଣ ବା ଆପେଲ ଆପେଲ ମାନେ ଫଳ ମାନେ ମିନିଂ ୱାର୍ଡରେ ସେଉ ଖାଇବୁ ଖାଇବି ଖାଇବୁ ଖାଇବି ତୁ ତ ଗୋଟେ ସାଣ ଦିଆ आइलो तांकु पलू दो तारी तू तो गोटे सारो दिया
গরিবি গরিয়া বাড়ি Para cair, pera cair. Ega que lo guía.